ମାଟିରେ ମିଶିଯିବ କି ନୟାଗଡ଼ ଚିନି କଳ? କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ କୃଷକଙ୍କୁ ଧୋକା, ନିର୍ବାଚନ ବେଳେ ପୁଳା ପୁଳା ପ୍ରତିଶ୍ରୁତି, ନିର୍ବାଚନ ପରେ ମନ୍ତ୍ରୀଙ୍କ ଦେଖା ନାହିଁ। ଦାଦନ ଖଟିବାକୁ ବାହାର ରାଜ୍ୟ ମୁହାଁ ହେଲେଣି ଚିନିକଳ ଶ୍ରମିକ। 1980 ମସିହାରେ ପ୍ରତିଷ୍ଠା ହୋଇଥିଲା ନୟାଗଡ଼ ସମେବା ଚିନିକଳ। ମାତ୍ର 2004 ମସିହାରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀକୁ 5 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ରାଜ୍ୟ ସରକାର। 2004ରୁ 2014 ଯାଏଁ ଲାଭରେ ଚାଲିଥିବା ଏହି କମ୍ପାନୀ ଓ ସରକାରଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ତେବେ କମ୍ପାନୀ ଏହାର ଫାଇଦା ଉଠାଇ ନୟାଗଡ଼ ୟୁକୋ ବ୍ୟାଙ୍କରୁ 20 କୋଟି ଟଙ୍କାର ଋଣ ଉଠାଇଥିଲା। ଚାଷୀ ଶ୍ରମିକଙ୍କ ବଳକା ପ୍ରାପ୍ୟ ନ ଦେଇ ନୟାଗଡ଼ରୁ ଛୁ ମାରିଥିଲା ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀ। ଆଉ ସେବେଠାରୁ ଦୀର୍ଘ 8 ବର୍ଷ ଧରି ରାଜ୍ୟର ଏହି ପ୍ରତିଷ୍ଠିତ ଚିନି କାରଖାନା ଶ୍ରୀହୀନ ହୋଇ ପଡ଼ି ରହିଛି। ଅନ୍ୟପଟେ କମ୍ପାନୀ ବନ୍ଦ ପଡ଼ି ରହିଥିବାରୁ ଚିନିକଳର ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୁଟ୍ ହେବାରେ ଲାଗିଛି। ସେପଟେ ଚିନିକଳରେ କାମ କରୁଥିବା ଶତାଧିକ କର୍ମଚାରୀ ଓ ଆଖୁ ଚାଷୀ ଏବେ ବାହାରକୁ ଦାଦନ ଖଟି ଯାଉଥିବା ବେଳେ ଜେଣେ ତେଣେ ପ୍ରକାରେ ନିଜର ତେଲ ଲୁଣର ସଂସାର ଚଳାଉଛନ୍ତି ଏହାରି ଉପରେ ନିର୍ଭର କରୁଥିବା ଶତାଧିକ ଅଞ୍ଚଳବାସୀ। ଆଗରୁ ଆଜ୍ଞା ଆଖୁ ଚାଷ କରିକି ଆମେ ଚିନିକଳକୁ ଦେଇକି କିଛିଟା ଆଜ୍ଞା ଆମେ ପଇସା ନେଇକି ଚଳୁଥିଲୁ। ଏବେ ଆଜ୍ଞା ଫ୍ୟାକ୍ଟ୍ରି ବନ୍ଦ କରିଦେଲା ଖୁଣୁ ଆମେ ଆଜ୍ଞା ବହୁତ ହଇରାଣ ହେଉଛୁ। ଏମିତି ଆଜ୍ଞା ପିଲାଛୁଆ ବି ଦରକାର ପଡ଼ିଲେ ପୋଷିପାରୁନୁ, ଏମିତି ବାଟରେ ଘାଟରେ ଠିଆ ହେଇକି ଆଜ୍ଞା ଚାଷ କରିକି ପିଲାଛୁଆ ପୋଷୁଛୁ। ଯେତେ କର୍ମଚାରୀ ମାନେ ଆମେ ଥିଲୁ ସମସ୍ତେ ଅବସ୍ଥା ଏବେ ଶୋଚନୀୟ ହେଲାଣି, ଏବଂ ଚାଷୀ ଭାଇମାନଙ୍କର ବି ଅଛି ଅବସ୍ଥା ବି ମାନେ କିଏ ଯାଦନ ଗଲାଣି, କିଏ ଶୁଣ ଏପଟେ ଗଲାଣି। ଦେଖନ୍ତୁ ବଲାଙ୍ଗୀ ପାର୍କ ହେଉଛି, ସେଠି 10 କୋଟି ଟଙ୍କା ଖର୍ଚ୍ଚ କରିକି ନୟାଗଡ଼ ଚିନିକଳ 5-6 କୋଟି ଟଙ୍କା ହେଲେ ଚାଲିବ, ସେଟାକୁ ବି ମନ୍ତ୍ରୀଙ୍କର ଧ୍ୟାନ ନାହିଁ। ବଲାଙ୍ଗୀ ପାର୍କରେ ବର୍ତ୍ତମାନ ମାତିଛନ୍ତି, ସେ ନୟାଗଡ଼ ଚିନିକଳକୁ ଦୃଷ୍ଟି ଦେବାର ପ୍ରଶ୍ନ ଉଠୁନାହିଁ। ସାଗମାଛ ଦରରେ ନୟାଗଡ଼ ଚିନିକଳକୁ ରାଜ୍ୟ ସରକାର ବିକ୍ରି କରିଥିବା ପରେ କମ୍ପାନୀ ଓ ସରକାରଙ୍କ ମଧ୍ୟରେ ବୁଝାମଣା ନ ହୋଇପାରିବାରୁ ସରକାର 2014 ମସିହାରୁ ଆର୍ବିଟ୍ରେସନ୍ କେସ୍ ବାହାନାରେ ଚିନିକଳରେ ତାଲା ଝୁଲାଇ ନିରୀହ ଚାଷୀ ଓ ଶ୍ରମିକଙ୍କ ପେଟକୁ ଲାତ ମାରୁଛନ୍ତି। ସେବେ ନୟାଗଡ଼ର ଏକମାତ୍ର ଚିନି ଶିଳ୍ପକୁ ଚାଲୁ କରିବା ପାଇଁ ନୟାଗଡ଼ ବନ୍ଦ ଡାକରାଠାରୁ ଆରମ୍ଭ କରି ଜେଲ୍ ଭରୋ ଆନ୍ଦୋଳନ ଓ ନୟାଗଡ଼ରୁ ନବୀ ନିବାସ ଯାଏଁ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଐତିହାସିକ ପଦଯାତ୍ରା ପରେ ବି ଏହି ଚିନିକଳ କାର୍ଯ୍ୟକ୍ଷମ ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ସରକାର। ଏଣେ ଖୋଦ୍ କୃଷିମନ୍ତ୍ରୀ ଅରୁଣ ସାହୁ ଗତ 2019 ନିର୍ବାଚନରେ ବିଧାୟକ ଭାବେ ଜିତିଲେ 7 ଦିନରେ ଚିନିକଳକୁ କାର୍ଯ୍ୟକ୍ଷମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ଅଟକି ରହିଛି ବୋଲି ଅଭିଯୋଗ କରିଛନ୍ତି ନୟାଗଡ଼ବାସୀ। ଆମ ପାଇଁ ବଡ଼, ଆମ ନୟାଗଡ଼ ସ୍ଲୋଗାନ୍ ଦେଉଥିବା ବଡ଼ ନେତା ଇଏ ମିଥ୍ୟା ପ୍ରତିଶ୍ରୁତି ଦେଲେ ନିର୍ବାଚନ ବେଳେ 2019ରେ ଯେ ମୁଁ ଜିତିଗଲେ 7 ଦିନରେ ଚଲେଇବି, ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାର କେବଳ ଚାଷୀ କର୍ମଚାରୀଙ୍କୁ ଭୁଆଁ ବୁଲାଇବା ପାଇଁ ଯେ ଆର୍ବିଟ୍ରେସନ୍ କେସ୍ ଚାଲିଛି, ଆର ସଲ୍ଭ ହୋଇଗଲା ପରେ 7 ଦିନ ପରେ ଚାଲିବ, ଏବଂ ମଝିରେ କ'ଣ ସମ୍ପତ୍ତି ଅଛି ତା'ର ମୂଲ୍ୟାୟନ କରିବା, ଇଏ ସବୁ କେବଳ ଲୋକଙ୍କୁ ପ୍ରହେଳିକା ଏବଂ ଧୂଆଁବାଣ। ଯେଉଁ ଲୋକକୁ ବିକ୍ରି କରାଯାଇଛି ସେ ପୂର୍ବତନ ମନ୍ତ୍ରୀଙ୍କର ଅତି ନିଜ ଲୋକ, ତାକୁ ଦିଆଯାଇଥିଲା। ସେ ଲୋକ ବର୍ତ୍ତମାନ ସରକାରଙ୍କ ନାଁରେ ଗୋଟେ 550 କୋଟି କେସ୍ କରିଛନ୍ତି, ସରକାର ତା ନାଁରେ ଗୋଟେ 5000 କୋଟି ଟଙ୍କାର କେସ୍ କରିଦେଇଛନ୍ତି। ଇଏ ଯେଉଁ ଗୋଲକ କଥାବାର୍ତ୍ତା, ଯେଉଁ ମାନେ ଲୋକଙ୍କୁ ଠକିବାର ଯେଉଁ କଥାବାର୍ତ୍ତା ଚାଲିଛି, ଏଇଟା କେଉଁଟା ସତ କେଉଁଟା ମିଛ, ନୟାଗଡ଼ର ଲୋକମାନେ ବର୍ତ୍ତମାନ ଗୋଟେ ପ୍ରହଳିକା ଭିତରେ ଅଛନ୍ତି। କେବଳ ନୟାଗଡ଼ ନୁହେଁ, ବଡ଼ମ୍ବା, ବରଗଡ଼ ଓ ବଲାଙ୍ଗୀରରେ ପ୍ରତିଷ୍ଠା ହୋଇଥିବା ଅନ୍ୟ ଚିନିକଳ ମଧ୍ୟ ଏବେ ସରକାରଙ୍କର ଆନ୍ତରିକତା ଅଭାବରୁ ଶୀର୍ଣ୍ଣ ହୋଇପଡ଼ି ରହିଛି, ଯାହାକି କୃଷି ଓ କୃଷକଙ୍କ ବିକାଶ କଥା କହି ମିଥ୍ୟା ବାସ୍ଫୋଟ ମାରୁଥିବା ରାଜ୍ୟ ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଉଛି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।